ମୁଁ ଅନୁଭବ କରୁଛି ଯେ ଇଂରେଜ ଶାସନକୁ ବଳିଗଲାଣି। କାଲି କ'ଣ ସରକାର ନିଷ୍ପତ୍ତି ନେଇଛନ୍ତି, ପେଟ୍ରୋଲ ମାର୍କେଟରେ ବିକ୍ରି ହେବ ନାହିଁ। ଯଦି ଜଣେ ମରିବାକୁ ଚାହିଁବ, ପେଟ୍ରୋଲ କ'ଣ ସେ ଗାଡ଼ିରୁ ବାହାର କରି ମରିପାରିବନି? ମରିପାରିବ। ସରକାର ମାନେ ଅଷ୍ଟମ ବେତନ କମିଶନ କରିବେ, ଯିଏ 40,000 ପାଉଛି ସେ ଲକ୍ଷେ ପାଇବ। ବର୍ତ୍ତମାନ ଯେତିକି ଦରମା ପାଉଛନ୍ତି ତ ସେ କୋଟିପତି ହେଉଛନ୍ତି। ପୁଣି ଅଷ୍ଟମ ବେତନ କମିଶନ କାହା ସ୍ୱାର୍ଥରେ? ଅଷ୍ଟମ ବେତନ କମିଶନ ହେଲେ ସାଧାରଣ ଲୋକ, ଗରିବ ଲୋକ ମରିବେ, ଧନୀ କି ଧନୀ ହେବେ। 80 କୋଟି ଲୋକ ରେସନ ପାଉଛନ୍ତି, 20 କୋଟି ଲୋକ ଖାଇବାକୁ ପାଉନାହାନ୍ତି, ଆଉ ଦୁଇ ଓଳା ଦୁଇ ମୁଠା ଆଉ 20% ଲୋକ ମଧ୍ୟ। ତାହେଲେ ଧନୀ କେତେ ରହିଲେ, ଗରିବ କେତେ ରହିଲେ? ଯଦି ଗୋଟେ ପରିବାରରୁ ଗୋଟିଏ ଜବ୍ ଦିଆଯିବ, ସେ ପରିବାରକୁ ଚାଉଳର ଆବଶ୍ୟକତା ନାହିଁ। ମିନିମମ୍ ଗୋଟେ ପରିବାର ବର୍ତ୍ତମାନ ଚଳିବାକୁ ହେଲେ ଗାଁ ଅଞ୍ଚଳରେ 20,000 ଟଙ୍କାରୁ କମ୍ ନୁହଁ ଆବଶ୍ୟକ ନିହାତି। ଗୋଟିଏ ସମସ୍ୟା, ମାଗଣା ଜିନିଷ ବନ୍ଦ ହେବାର ଆବଶ୍ୟକତା ଅଛି। ନିଶ୍ଚିତ ମାଗଣା ଜିନିଷ ବନ୍ଦ ହେବାର ଆବଶ୍ୟକତା ଅଛି, କର୍ମ ନିଯୁକ୍ତିର ଆବଶ୍ୟକତା ଅଛି। ଏଇ ଗୋଟିଏ ଜିନିଷ ହେଲେ ସବୁ ସମସ୍ୟାର ସମାଧାନ ହେବ। ନମସ୍କାର। ଆମ ସହିତ ଜଣେ ଅଛନ୍ତି, ଜଣେ ରାଜନୀତିଜ୍ଞ ଏବଂ ଜଣେ ଜ୍ଞାନୀଗୁଣୀ ବ୍ୟକ୍ତି ଏବଂ ସମାଜରେ ସୋସିଆଲ ୱାର୍କର କରୁଛନ୍ତି ଏବଂ ବହୁତ ଦିନ ଦୁଃଖୀ ଦରିଦ୍ରଙ୍କ କଥା ମଧ୍ୟ ବୁଝନ୍ତି। ଯେଉଁ ପ୍ରକାର ଘଟଣାମାନ ଘଟୁଛି ଆଜିକାଲି ପରିସ୍ଥିତିରେ ଓଡ଼ିଶାରେ, ଇଏ ଖାସ କରିକି ଏଇ ବର୍ଷେ ଦେଢ଼ ବର୍ଷ ହେଲାଣି, ଯାହା ତ 24 ବର୍ଷର ସରକାର ବିଜେଡ଼ି ସରକାର ଥିଲା, ନବୀନ ପଟ୍ଟନାୟକ ପାଣ୍ଡିଆନ ଚଲେଇଥିଲେ ଯେଉଁ ପ୍ରକାର, ସେ ମଧ୍ୟ ଲୋକ ଜାଣିଛନ୍ତି। କିନ୍ତୁ ଏଇ ଯେଉଁ ବର୍ଷେ ଦେଢ଼ ବର୍ଷ ହେଲାଣି, ଯେଉଁ ବିଜେପି ସରକାର 2024 ଜୁନ୍ ମାସରେ ଶପଥ ନେଲା ପରେ ଆଜି ପର୍ଯ୍ୟନ୍ତ ଯେଉଁ ଘଟଣା ଗୁଡ଼ିକ ସବୁ ଘଟି ଘଟିକା ଚାଲିଛି, ସେଇ ବିଷୟରେ ଆମେ ଆଲୋଚନା କରିବା। ଆପଣ ନାଁଟା ଆଜ୍ଞା? ଗୋଲକ ଚନ୍ଦ୍ର ସ୍ୱାଇଁ। ଆଚ୍ଛା ଗୋଲକ ବାବୁ, ଗୋଟେ କଥା ହେଉଛି, ବର୍ତ୍ତମାନ ଯାହାଟା ବର୍ତ୍ତମାନ ଓଡ଼ିଶା ରାଜନୀତିରେ ବା ଭାରତ ରାଜନୀତିରେ ଯେଉଁ ପ୍ରକାର ଘଟଣାମାନ ବର୍ତ୍ତମାନ ଘଟୁଛି, ଇଏ କାହାକୁ ଆଉ ଲୁକାୟିତ ନାହିଁ ବା ଲୁଚିକି ରହିନାହିଁ। ତେଣୁ ବିଭିନ୍ନ ପ୍ରକାର ଘଟଣା, ଯେମିତିକି ଏଫ୍ ଏମ୍ କଲେଜରେ ସେ ଝିଅଟି ଯେଉଁ ପୋଡ଼ି ହେଇଗଲା, ତାପରେ ବଳଙ୍ଗା କେସ୍, ଜଗନ୍ନାଥଙ୍କର ଯେଉଁ ରତ୍ନଭଣ୍ଡାର ଘଟଣା, ସେମାନେ କହିକି ଆସିଲେ ଖାସ କରିକି ଓଡ଼ିଆ ଅସ୍ମିତା ଏବଂ ରତ୍ନଭଣ୍ଡାରର ଯେଉଁ ଘଟଣାକୁ କହିକି ବିଜେପି ସରକାର ଆସିଲା। କିନ୍ତୁ ରତ୍ନଭଣ୍ଡାରରେ ଏ ପର୍ଯ୍ୟନ୍ତ କୌଣସି ସାର୍ବଜନିକ ହେଲା ନାହିଁ। କେତେ ସୁନା ଅଛି, କ'ଣ ଅଛି, ତାର କୌଣସି ପ୍ରମାଣ କୌଣସି ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରିଲା ନାହିଁ। ଆପଣଙ୍କର ଦେଖନ୍ତୁ, ବଳଭଦ୍ର ଆର ବର୍ଷ ରଥଯାତ୍ରା ମାନେ ରଥ ଦେହରୁ ଗଳି ପଡ଼ିଲେ, କିନ୍ତୁ ତାର ତଦନ୍ତ ରିପୋର୍ଟ ଏପର୍ଯ୍ୟନ୍ତ ଆସିଲା ନାହିଁ। ରଥଯାତ୍ରାରେ ମଧ୍ୟ ଦଳା ଚକଟାରେ ଲୋକମାନେ ମଲେ। ଅନେକ ଘଟଣା ଆଜ୍ଞା, ଏବେ ବର୍ଷ 12 ମାସ 14 ମାସ ଭିତରେ ଅନେକ ଘଟଣା ଘଟି ଘଟିକା ଚାଲିଛି। ସେ ବିଷୟରେ କ'ଣ କହିବେ? ବର୍ତ୍ତମାନ ମୁଁ ଅନୁଭବ କରୁଛି ଯେ ଇଂରେଜ ଶାସନକୁ ବଳିଗଲାଣି। କାହିଁକି ନା ସାଧାରଣ ଲୋକ ଜଣେ ନ୍ୟାୟ ପାଇବାରୁ ବଞ୍ଚିତ, ଅର୍ଥନୀତି ସମ୍ପୂର୍ଣ୍ଣ ଭୁଷୁଡ଼ି ଗଲାଣି, ସାଧାରଣ ଲୋକ ହନ୍ତସନ୍ତ ହେଇ ମରୁଛନ୍ତି। ପ୍ରାଇଭେଟ୍ ମାନେ ଫାଇନାନ୍ସ ମାଧ୍ୟମରେ ସରକାର ବିଭିନ୍ନ କମ୍ପାନୀକୁ ସୁବିଧା ଦେବାରୁ ସେମାନେ ସାଧାରଣ ଲୋକଙ୍କ ପାଖରୁ ଶୋଷଣ କରୁଛନ୍ତି, 37 38% ଇଣ୍ଟରେଷ୍ଟ ନେଉଛନ୍ତି। ଏଇଟା ଜମିଦାର ଶାସନକୁ ମଧ୍ୟ ବଳିଗଲା, ଇଂରେଜ ଶାସନ ଜମିଦାର ଶାସନକୁ ମଧ୍ୟ ବଳିଗଲା। ଆଇନ ଶୃଙ୍ଖଳା ପରିସ୍ଥିତି କହିଲେ ତ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ସରକାର ତାକୁ ନିଶ୍ଚିତ ଚିନ୍ତା କରିବା ଦରକାର ଯେ ସରକାର ବଦଳିଲେ ତରିକା ବଦଳେ। ଆମେ ଅନୁଭବ କରୁଛୁ ସରକାର ବଦଳିଲା ପରେ ତରିକା କିଛି ବଦଳିନି। ଆଗରୁ ଥିଲା ନନ୍ଦିନୀ ଶତପଥୀ ହେଉ, ଜାନକୀ ପଟ୍ଟନାୟକ ହେଉ, ବିଜୁ ପଟ୍ଟନାୟକ ହେଉ, ଏମାନେ ଦେଶର ସମ୍ପତ୍ତିକି ଲୁଟ୍ କରିବାକୁ ଦେଉନଥିଲେ। ସେମାନେ ଖଣି ଖାଦାନରେ ହାତ ମାରୁନଥିଲେ, ବଡ଼ ଲୋକଙ୍କ ଟ୍ୟାକ୍ସରେ ଦେଶ ଚାଲୁଥିଲା। ବର୍ତ୍ତମାନ GST ହେଲା ପରେ ସାଧାରଣ ଲୋକଙ୍କ ଉପରେ ବୋଝ ଦିଆଯାଇଛି GST। ଆପଣ LIC କଲେ GST, ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ କଲେ GST, ଯେକୌଣସି କାମ ଆପଣ କଲେ GST, GST, GST। ଆପଣ ଗୋଟେ ଆଧାର ଉଠେଇଲେ GST ଦେବେ। ସାଧାରଣ ଗୋଟେ 5 ବର୍ଷ ପିଲା ଗୋଟେ ଆଧାର ହେଉଛି ଆମର ପରିଚୟ। 5 ବର୍ଷର ପିଲା ଆଧାର ଉଠେଇବ, ଯଦି କୌଣସି ପ୍ରକାର ସେ 10 ବର୍ଷରେ ଉଠେଇ ପାରୁନି, ତାର ଆଧାରଟି କ୍ୟାନସଲ୍ ହେଉଛି, ସେ ପୁଣି ଭୁବନେଶ୍ୱର କ'ଣ କହୁଛନ୍ତି ଯିବା ପାଇଁ ଆଧାର ଉଠେଇବା ପାଇଁ। ମୁଁ 3 ଥର ଆଧାର ଉଠେଇ ସାରିଲିଣି। ଫିଙ୍ଗର ପ୍ରିଣ୍ଟ ନେଉନି, I side ନେଉନି, ଭଲ ଦେଉନି। 3 ଥର ଉଠେଇ ସାରିଲିଣି। 250 250 ଟଙ୍କା ଲେଖା ଉଠେଇ ନେଉଛନ୍ତି। ନେଲା ପରେ ଆମେ ଅତିଷ୍ଠ ହେଲୁଣି। ସାଧାରଣ ମୁଁ ତ ଏକୁଟିଆ ଅତିଷ୍ଠ ହେଉନି, ସାଧାରଣ ଲୋକ ମଧ୍ୟ ଅତିଷ୍ଠ ହେଉଛନ୍ତି। ଆଗେ ଆଧାର ମାଗଣାରେ ଉଠୁଥିଲା, ମାଗଣାରେ ସଂଶୋଧନ ହେଉଥିଲା। ତାହା ବର୍ତ୍ତମାନ ଫ୍ରାଞ୍ଚାଇଜି ଦେଇକରି ସାରା ଭାରତ ବର୍ଷରେ GST ଲଗେଇ ଆଧାର ଉଠେଇକରି ବିଭିନ୍ନ ପ୍ରକାର ଶୋଷଣ କରାଯାଉଛି। ସବୁଥିରେ GST। ଆଉ ସାଧାରଣ ଲୋକ ଯେକୌଣସି ଇଏରେ ନ୍ୟାୟ ପାଇବା ପାଇଁ ବଞ୍ଚିତ। ଆଜି ଯେଉଁ କାଲି କ'ଣ ସରକାର ନିଷ୍ପତ୍ତି ନେଇଛନ୍ତି, ପେଟ୍ରୋଲ ମାର୍କେଟରେ ବିକ୍ରି ହେବ ନାହିଁ। ଟାଙ୍କିରେ ଗାଡ଼ିରେ ପକାଇବେ ଆସିବେ। ସାଧାରଣ ଲୋକ, ଟାଙ୍କି କ'ଣ ସବୁ ଜାଗାରେ ଅଛି? ତେଣୁ ସାଧାରଣ ଲୋକ ମଧ୍ୟ ହଇରାଣ ହେବେ। ଯଦି ଜଣେ ମରିବାକୁ ଚାହିଁବ, ପେଟ୍ରୋଲ କ'ଣ ସେ ଗାଡ଼ିରୁ ବାହାର କରି ମରିପାରିବନି? ମରିପାରିବ। ତେଣୁ କଥା ହେଉଛି, ସରକାର ଚିନ୍ତା କରିବା ଦରକାର, ଚିନ୍ତା ଚେତନା ଭିତରେ ରହିବା ଦରକାର। ମନମୁଖୀ କାର୍ଯ୍ୟ କରିବା ଆବଶ୍ୟକ ନାହିଁ। ବର୍ତ୍ତମାନ ଚିନ୍ତାର ବିଷୟ, ବର୍ତ୍ତମାନ ସାଧାରଣ ସୋସିଆଲ ମିଡ଼ିଆରେ ଯେଉଁ ପ୍ରକାର ସବୁ ଚାଲିଛି, ନାରୀ ଦର୍ଶନ, ଭଲ ମନ୍ଦ, ମଦ ପିଇ ବିଭିନ୍ନ ଜାଗାରେ ମଦ ଦୋକାନ ଖୋଲି ଦିଆଯାଉଛି। କାହିଁ ମଦ କମ୍ପାନୀ ବନ୍ଦ କରିଦିଆହେଉନି? ମଦ ଦୋକାନ ବନ୍ଦ, ଲାଇସେନ୍ସ ରଦ୍ଦ କରିଦିଆହେଉନି? ଆଜି ଦେଖାଯାଉଛି ମାନେ ସରକାର ମାନେ ଅଷ୍ଟମ ବେତନ କମିଶନ କରିବେ, ଯିଏ 40,000 ପାଉଛି ସେ ଲକ୍ଷେ ପାଇବ। ବର୍ତ୍ତମାନ ଯେତିକି ଦରମା ପାଉଛନ୍ତି ତ ସେ କୋଟିପତି ହେଉଛନ୍ତି। ପୁଣି ଅଷ୍ଟମ ବେତନ କମିଶନ କାହା ସ୍ୱାର୍ଥରେ? ନେତା ମନ୍ତ୍ରୀଙ୍କ ସ୍ୱାର୍ଥରେ ନା ସରକାରୀ କର୍ମଚାରୀଙ୍କ ସ୍ୱାର୍ଥରେ? ଯଦି ଜଣେ ସରକାରୀ କର୍ମଚାରୀ ଲକ୍ଷେ ଟଙ୍କା ପାଇକରି 100 ପ୍ଲଟ୍ କିଣିପାରିଛି, 5ଟା ବିଲ୍ଡିଂ କରିପାରିଛି, ଯଦି ମାନେ ବିଭିନ୍ନ ଗାଡ଼ି ଘୋଡ଼ା କରିପାରୁଛି, ତାହେଲେ ଏତେ ଟଙ୍କା ପାଇ ତାର ଆବଶ୍ୟକ କ'ଣ ହେବ? ଆବଶ୍ୟକତା ନାହିଁ। ଅଷ୍ଟମ ବେତନ ଆବଶ୍ୟକ ନାହିଁ। ଅଷ୍ଟମ ବେତନ କମିଶନ ହେଲେ ସାଧାରଣ ଲୋକ, ଗରିବ ଲୋକ ମରିବେ, ଧନୀ କି ଧନୀ ହେବେ। ତେଣୁ ଏ ଅଷ୍ଟମ ବେତନ କମିଶନ କାହା ସ୍ୱାର୍ଥରେ? ଆଚ୍ଛା, କିଛି ଦିନ ତଳେ ନୀତିନ ଗଡ଼କରୀ ମଧ୍ୟ ଗୋଟେ ବୟାନ ଦେଇଥିଲେ ନାଗପୁରରେ, ଆପଣ ଶୁଣିଥିବେ, ଯେ ବାସ୍ତବିକ ଦେଶ ପୁଞ୍ଜିବାଦୀ ଆଡ଼କୁ ଗତି କରୁଛି ଏବଂ ଗରିବ ଗରିବ ହେଇକା ଚାଲିଛି ଏବଂ ଧନୀ ଧନୀ ହେବାରେ ଚାଲିଛି। କ'ଣ ସେ ବିଷୟରେ କହିବେ? 25 ବର୍ଷ ତଳେ ସର୍ଭେ ହେଇଥିଲା ଯେ 40% ଗରିବ ଥିଲେ ଭାରତବର୍ଷରେ। ବର୍ତ୍ତମାନ 85% ଗରିବକୁ ଗତି କଲେଣି। BPL ଚାଉଳ ଯେଉଁ ଦିଆଯାଉଛି, ଆମେ ଅନୁଭବ କରୁ ସେମାନେ ଗରିବମାନଙ୍କୁ ଚାଉଳ ଦିଆଯାଉଛି, ତେଣୁ ଗରିବମାନଙ୍କୁ ସବୁ ଦିଆଯାଉଛି। ତେଣୁ ବର୍ତ୍ତମାନ 85, ଗ୍ରାମାଞ୍ଚଳରେ 98%, ଗ୍ରାମାଞ୍ଚଳ, ସହରାଞ୍ଚଳରେ 20% ଏ ଧନୀ, କିନ୍ତୁ 80% ଗରିବ। ତେଣୁ ଆପ୍ରୋକ୍ସିମେଟଲି 85% ଗରିବ। ରାଜୀବ ଗାନ୍ଧୀଙ୍କ ସମୟରେ ଗୋଟେ ସର୍ଭେ ହେଇଥିଲା ଯେ ଯେତିକି ପଇସା ଆସୁଛି ତାହା 85 ପଇସା ବାଟମାରଣା ହେଉଛି, 15 ପଇସା ଲୋକଙ୍କ ହିତରେ ଲାଗୁଛି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ବୋଧେ ତାକୁ ବଳିଗଲାଣି। ଯେଉଁ ଟଙ୍କାଟିଏ ଆସୁଛି ସେ ଟଙ୍କାଟା ବୋଧେ ମୁଁ ଭାବୁଛି 95 ପଇସା ବାଟମାରଣା ହେବାରେ ଲାଗିଛି, ଯାହା ଅନୁଭବ ଆମେ କରୁଛୁ। ତେଣୁ ଏଭଳି ଟାଳଟୁଳ ନୀତି ବନ୍ଦ କରି ପୁଞ୍ଜିବାଦ ଆଡ଼କୁ ଗତି କଲାଣି। ଚାଇନାକୁ ସବୁ ସପ୍ଲାଇ ଦିଆଯାଉଛି, ଆଡ଼େ ଗୋଚାଲାଣ ବନ୍ଦ ହେଉଛି, ଗୋରୁ ବିକ୍ରି ହୋଇପାରିବେନି। କିନ୍ତୁ ଗୋରୁ ଚାଲାଣର ମୁଖ୍ୟ ଅମିତ ଶାହାଙ୍କ ପୁଅ ନେଇଛନ୍ତି ଟେଣ୍ଡର, 250 କୋଟି ଟଙ୍କା ଦେଲେ ଏ ଯେଉଁ ଇଏ ସମ୍ମିଳନୀ ଗୋରୁ ଚାଲାଣ ପାଇଁ। ଏ କ'ଣ ସାରା ଭାରତବର୍ଷ ଲୋକ ଜାଣୁନାହାନ୍ତି? ଗୋରୁ ଏଠି ଗୋରୁ ଗାଁରେ ବନ୍ଦ କରାଯିବ। ଯେଉଁ ଚାଷୀମାନେ ଗୋରୁ ବିକୁଥିଲେ, ଯେଉଁଟା 30,000 ବିକୁଥିଲେ, ତାଙ୍କୁ 10 3,000 ଗୋରୁ ବିକୁନାହାନ୍ତି, ଚାଷୀ ହନ୍ତସନ୍ତ ହେଇ ମରୁଛନ୍ତି। ତାହେଲେ ଗୋରୁ ଯଦି ନ ବିକ୍ରି ହେବ, ତାହେଲେ ସରକାର ପାନ୍ଥ ସେ ଯେଉଁ ଗୋଶାଳା କରିକି ତାକୁ ନେଇ ରଖନ୍ତୁ, ଲୋକମାନଙ୍କୁ କିଣିକି ନେଇ ରଖନ୍ତୁ। ଜଣେ ଚାଷୀଟି ଗୋରୁ ପାଳିଛି, କ୍ଷୀରଟିଏ ଦେଲା ନାହିଁ, ସେ ଗୋରୁ କ'ଣ କରିବ? ସେ ଖାଇବାକୁ ଦେଇପାରିବ କି? ଦେଇପାରିବନି। ଗରିବ ଲୋକଟି ସେ କ'ଣ କରିବ? ବାନ୍ଧିକିରି ଖାଇବାକୁ ଦେଇପାରିବନି। ଯଦି ନଦେଲା, ସରକାର ଗୋଶାଳା କରିକି ତାଠୁ କିଣିକି ନେଇକି ରଖନ୍ତୁ, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଗୋଚାଲାଣ ନ ହେଉ, ଆମର ବି ଆପତ୍ତି କରିବାର ନାହିଁ। ଯଦି ଆମେ ହିନ୍ଦୁ, ଆମେ ହଁ ମାନୁଛୁ, ଆମେ ଗୋରୁ ଆମେ ମାରିବାନି, ତାହେଲେ ଯେଉଁ ବାଘ ସିଂହ ଯେଉଁ ପାଳିଛନ୍ତି ତାକୁ କ'ଣ ଖାଦ୍ୟ ଦେବେ? ମଣିଷ ମାରିକି ଦେବେ କି ଗୋରୁ ମାରିକି ଦେବେ? ତେଣୁ ଏସବୁ ଟାଳଟୁଳ ନୀତି ବନ୍ଦ କରି ଯେଉଁଭଳି ଭାବରେ ଦେଶ ଚାଲିବ ସେଇଭଳି ଦେଶ ଚାଲିବା ଉଚିତ। ଆଉ ଏଭଳି ଯେଉଁ ମନମାନି, ଚାଇନାକୁ କହୁଛନ୍ତି, ଚାଇନାକୁ ସବୁ ସପ୍ଲାଏ ଦେଉଛନ୍ତି, ଚାଇନାର ସବୁ ଜିନିଷ ଆମ ଇଣ୍ଡିଆରେ ବ୍ୟବହାର ହେଉଛି। ଆମ ସ୍ୱଦେଶୀ ଜିନିଷ ବର୍ଜନ କରାଗଲାଣି, ସ୍ୱଦେଶୀ ଜିନିଷ ଗ୍ରହଣ କରାଯାଉନି, ବିଦେଶୀ ଜିନିଷ। 86 କୋଟି, 85, ଯେଉଁ 45 46 କୋଟି ଲୋକ, ତା ଦେହରୁ 80 କୋଟି ଲୋକ ରେସନ ପାଉଛନ୍ତି, 20 କୋଟି ଲୋକ ଖାଇବାକୁ ପାଉନାହାନ୍ତି, ଆଉ ଦୁଇ ଓଳା ଦୁଇ ମୁଠା ଆଉ 20% ଲୋକ ମଧ୍ୟ। ତାହେଲେ ଧନୀ କେତେ ରହିଲେ, ଗରିବ କେତେ ରହିଲେ? ଭାରତବର୍ଷରେ ତ ମାନେ ଧନୀଙ୍କ ସଂଖ୍ୟା ବଢ଼ି ଚାଲିଛି, ଗରିବଙ୍କ ସଂଖ୍ୟା 80 ଭାଗରୁ 90 ଭାଗ ଗରିବ ହେଇଗଲେ ଚାଲିଲେଣି। ଯେଉଁ ସରକାର ଯେଉଁ ଆଙ୍କଡ଼ା ଦେଖାଉଛି ବା ଯେଉଁ ପ୍ରକାର ଜିନିଷ ଲୋକମାନଙ୍କ ସମ୍ମୁଖରେ, ଦେଶର ସମ୍ମୁଖରେ, ବା ଓଡ଼ିଶା ସରକାର ହେଉ ବା କେନ୍ଦ୍ର ସରକାର ହେଉ, ଯେଉଁ ପ୍ରକାର କହୁଛନ୍ତି ଡବଲ ଇଞ୍ଜିନ୍ ସରକାର, ଯେ ଦେଶରେ ଗରିବ ସଂଖ୍ୟା କମି କମିକା ଚାଲିଛି ଆଉ ଧନୀ ବଢ଼ି ବଢ଼ିକା ଚାଲିଛନ୍ତି, ବାସ୍ତବିକ ଇଏ କ'ଣ କେବଳ କାଗଜପତ୍ରରେ ବଢ଼ି ବଢ଼ିକା ଚାଲିଛି ନା ବାସ୍ତବିକ? ଆମେ ତ କିଛି ଗ୍ରାସ୍ ଲେବୁଲରେ ଆମେ କିଛି ବି ଜାଣିପାରୁନୁ ଯେ କୌଣସି ପ୍ରକାର, ନା ଗ୍ରାସ୍ ଲେବୁଲରେ ଆପଣ ଅନୁଭବ କରୁଛନ୍ତି ଯେ ବାସ୍ତବିକ ଧନୀ ସଂଖ୍ୟା ବଢ଼ିଛି, ଆପଣ ଅନୁଭବ କରୁଛନ୍ତି? ଗ୍ରାମାଞ୍ଚଳରେ ଦରିଦ୍ର ସଂଖ୍ୟା ବଢ଼ି ଚାଲିଛି। ଯେଉଁ ସରକାରୀ ଅଫିସରଟି ଲକ୍ଷେ ଟଙ୍କା ପାଇଲେ ଏତିକି ସମ୍ପତ୍ତି କରିପାରୁଛି 10 ବର୍ଷରେ ବା 5 ବର୍ଷରେ, ତାହେଲେ ଅଷ୍ଟମ ବେତନ କମିଶନ ଆବଶ୍ୟକତା ନାହିଁ। ସର୍ଭେ ହେଉ। ଜଣେ ଚାଷୀଟିଏ ମରିଲାଣି, ଚାଉଳ କିଟଟା ମିନିମମ୍ 100 ଟଙ୍କା ହେବା ଦରକାର। ଆଉ ଚାଷୀ ଜିନିଷକୁ ସ୍ୱୟଂଚାଳିତ କରିବା ଉଚିତ। ସରକାର ନିୟନ୍ତ୍ରଣ ଦିନକୁ ନେଇଛନ୍ତି, ବାହାରକୁ ସପ୍ଲାଇ ଧାନ ଚାଉଳ ସପ୍ଲାଇ ଯାଇପାରୁନାହିଁ। ମିନିମମ୍ ଚାଷୀର ଚାଉଳ କେଜିଟା 100 ଟଙ୍କା ହେବାର ଆବଶ୍ୟକତା ଅଛି। ଯେବେ ଚାଉଳ କେଜିଟା 100 ଟଙ୍କା ହେବ, ଚାଷୀ ତା ମୂଲ୍ୟ ପାଇବ। ଆଜ୍ଞା ଦେଖନ୍ତୁ, ଯେଉଁମାନେ ଲେବର ଶ୍ରେଣୀର ଲୋକମାନେ ଅଛନ୍ତି ବା ଶ୍ରମିକ ଶ୍ରେଣୀର ଲୋକ, ଯଦି 1000 ଟଙ୍କା ତାଙ୍କର ଦରମା ନହେଲା, ତାହେଲେ ଚାଉଳ କିଲୋ 1100 ଟଙ୍କା ହେଲେ ସେମାନେ କିଣି ବି ପାରିବେନି। ଆଜ୍ଞା, ଜଣେ ନରେଗାରେ 255 ଟଙ୍କା ପାଇବ ମଜୁରୀ, ସରକାରଙ୍କ ନିର୍ଦ୍ଧାରିତ ମଜୁରୀ। କିନ୍ତୁ ଗ୍ରାମାଞ୍ଚଳରେ ଚାଷ ପାଇଁ 400ରୁ 500 ଟଙ୍କା ମଜୁରୀ ନେଉଛନ୍ତି। ଚାଷ କରିବା ପାଇଁ ମୂଲିଆଟିଏ 500 ଟଙ୍କା ନେଉଛି। 500 ଟଙ୍କା ନେଲେ ମଧ୍ୟ ସେ ଦୈନିକ କାମ ପାଉନାହିଁ। ଯେତିକି ସମୟ ପାଉଛି, ଦୁଇ ବେଳା ଦୁଇ ମୁଠା ଖାଇବା ପାଇଁ ମଧ୍ୟ ତା ପାଇଁ ଅସମ୍ଭବ। ମାଙ୍କଡ଼ର ଉପଦ୍ରବ। ସରକାର କହୁଛନ୍ତି ଆମେ ଚାଉଳ ଦଉଛୁ। ଚାଉଳ ସରକାର ଚାଉଳ ଦଉଛନ୍ତି ସତ। ଚାଉଳ ଦେଇଦେଲେ କ'ଣ ହେଇଯିବ? ସମସ୍ୟାର ସମାଧାନ ହେଇଯିବ? 5 କିଲୋ ଚାଉଳ 30 ଦିନ ପଳେଇବ। 5 କିଲୋ ଚାଉଳ କ'ଣ 5 ମାସେ ଜଣେ ଖାଇପାରିବ? ନା, ତାର ପୁଣି ସମ୍ବଳ ଦରକାର। ଜଣେ ଅକ୍ଷମ ପରିବାର, ବହୁ ଲୋକ ଅଛନ୍ତି ଅକ୍ଷମ ପରିବାର, ସେମାନେ କେମିତି ଚଳିବେ 5 କେଜି ଚାଉଳରେ? ସେମାନଙ୍କ ପାଇଁ ବିଚାର କରାଯାଉ। ଜଣେ ଚାଷୀ କି ଭାରତ ସରକାରଙ୍କ ପାଖରେ ବା ଓଡ଼ିଶା ସରକାରଙ୍କ ପାଖରେ ଓଡ଼ିଶାରେ ଚାଷୀ କେତେଜଣ ତାଙ୍କ ପାଖରେ ହିସାବ ନାହିଁ, ଚାକିରିଆ କେତେଜଣ ହିସାବ ନାହିଁ, ବ୍ୟବସାୟୀ କେତେଜଣ ହିସାବ ନାହିଁ, ପୁଞ୍ଜିପତି କେତେଜଣ ହିସାବ ନାହିଁ। ସରକାରଙ୍କ ପାଖରେ ହିସାବ କିଛି ନାହିଁ। ଖାଲି ଠାସ କରି ଚାଲିଛି, ଖାଲି ଏତେ ପରସେଣ୍ଟ ସେତେ ପରସେଣ୍ଟ, ଖାଲି ପରସେଣ୍ଟରେ ହିସାବ ଚାଲିଛି। ମୋ କହିବା କଥା, ଜଣେ ଧନୀ ପାଉ ଆମର ମନା ନାହିଁ, କିନ୍ତୁ ଗୋଟେ ଗରିବ ତା ଦେହରୁ ବଞ୍ଚିତ ନ ହଉ। ଗ୍ରାମାଞ୍ଚଳରେ ବହୁ ଲୋକ ଅଛନ୍ତି, ଚାଳ ଜରି ବାନ୍ଧି ରହିଛନ୍ତି, ସେମାନେ ଘର ପାଇପାରୁନାହାନ୍ତି। କିନ୍ତୁ ଦୋତଲା ତିନି ତାଲା ନେଉଛି, ନିଅନ୍ତୁ, ଆମର ମନା ନାହିଁ, କିନ୍ତୁ ଗୋଟେ ଗରିବ ବଞ୍ଚିତ ନ ହଉ। ଆମର ନ୍ୟାୟରେ ଜଣେ ଗରିବ ବଞ୍ଚିତ ନ ହଉ। ବର୍ତ୍ତମାନ କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ମଧ୍ୟ ବିଜେପି ସରକାର, ଡବଲ ଇଞ୍ଜିନ୍। ସେମାନେ କହୁଥିଲେ ଆମେ ଆସିଲା ପରେ ସବୁ କିଛି ପରିବର୍ତ୍ତନ କରିଦେବୁ, ରାଜ୍ୟକୁ ଆଗେଇ ନେଇଯିବୁ, ସବୁ କଥା କରିବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ 14 ମାସର ସରକାର ଯେଉଁ ଓଡ଼ିଶାରେ ବର୍ତ୍ତମାନ ହେଲାଣି, ମୋହନ ମାଝୀଙ୍କ ଶାସନରେ ଚାଲିଛି। ଆଚ୍ଛା, ତେ ଦେହରେ ଲୋକମାନଙ୍କର କୌଣସି ପ୍ରକାର ଦେଖନ୍ତୁ ଉନ୍ନତି ହେବା ବା କୌଣସି ପ୍ରକାର ଲୋକମାନଙ୍କ ଭିତରେ ବା ଓଡ଼ିଶାରେ ସେ ପ୍ରକାର କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟ ମୋହନ ମାଝୀ କରିଛନ୍ତି, ଯାହାଫଳରେ କି ଲୋକମାନେ ଆତ୍ମସନ୍ତୋଷ ଲାଭ କରିବେ? ଯେଉଁଗୁଡ଼ାକ କରିଚିନି ସ୍ୱାଗତ ପଦକ୍ଷେପ, ଆପଣଙ୍କର ସୁଭଦ୍ରା ହଉ, କେତୋଟି କାର୍ଯ୍ୟ କରିଚିନି, କରିନାହାନ୍ତି ବୋଲିନି, କାମ କରିଚିନି, କିନ୍ତୁ ସେଇଟା ସ୍ଥାୟୀ ପ୍ରତିକାର ନୁହେଁ। ଗୋଟେ ପରିବାରରୁ ଯଦି ଗୋଟେ ଜବ୍ ଦିଆଯିବ, ସେ କୌଣସି ଜବ୍ ହଉ, ସରକାରୀ ଜବ୍ ହଉ ବା କମ୍ପାନୀ ଜବ୍ ହଉ, ସରକାରଙ୍କ ଚାହିଁଲେ କରିପାରିବେ। ଯଦି ଗୋଟେ ପରିବାରରୁ ଗୋଟିଏ ଜବ୍ ଦିଆଯିବ, ସେ ପରିବାରକୁ ଚାଉଳର ଆବଶ୍ୟକତା ନାହିଁ। ମିନିମମ୍ ଗୋଟେ ପରିବାର ବର୍ତ୍ତମାନ ଚଳିବାକୁ ହେଲେ ଗାଁ ଅଞ୍ଚଳରେ 20,000 ଟଙ୍କାରୁ କମ୍ ନୁହଁ ଆବଶ୍ୟକ ନିହାତି। କିନ୍ତୁ ସେ ପରିବାର ଯଦି 20,000 ଟଙ୍କା ଗୋଟେ ପରିବାରକୁ ଦିଆଗଲା ବା ତାକୁ ଗୋଟେ କର୍ମ ନିଯୁକ୍ତି ଦିଆଗଲା ବା ସରକାରୀ ନିଯୁକ୍ତି ଦିଆଗଲା, ତାହେଲେ ତାର ଚାଉଳର ଆବଶ୍ୟକତା ନାହିଁ। ତେଣୁ ସେ ଚାଉଳ ବନ୍ଦ କରି ଯଦି ପ୍ରତ୍ୟେକ ପରିବାର ଗୋଟେ ସର୍ଭିସ୍ ଦିଆଯାଆନ୍ତା, ଦେଇ ହେବ, କିଛି ଅସୁବିଧା ନାହିଁ। ଆଗେ ଇରିଗେସନରେ ଖଲାସି ଥିଲେ, ସେମାନେ ନଦୀବନ୍ଧ ସୁରକ୍ଷା କରୁଥିଲେ। ବର୍ତ୍ତମାନ କଣ୍ଟ୍ରାକ୍ଟର କାମ କରୁଛନ୍ତି, କିନ୍ତୁ ନଦୀବନ୍ଧ ଭାଙ୍ଗୁଛି, ନଦୀବନ୍ଧ ସୁରକ୍ଷା ହେଇପାରୁନି। କାହିଁକି ନା ସେମାନେ ନଦୀବନ୍ଧକୁ ଜଗୁଥିଲେ। କିଏ ଗୋରୁ ବାନ୍ଧିଲା, କିଏ ଛେଳି ବାନ୍ଧିଲା, କିଏ ଖତ ଗଦା କଲା, କିଏ ଅଳିଆ କଲା, ମୂଷା ଗାତ କରିବ, ସେମାନେ ଜଗୁଥିଲେ। କିନ୍ତୁ ବର୍ତ୍ତମାନ ସେସବୁ ଜିନିଷ ନାହିଁ। ସବୁ ସରକାର କଣ୍ଟ୍ରାକ୍ଟରଙ୍କୁ ହାତ ଦେଇଦେଲେ। ଦେଇଦେଲା ପରେ ବନ୍ଧ ସୁରକ୍ଷା ହେଇପାରୁନି, ବନ୍ଧ ନଷ୍ଟ ହେଉଛି, ବନ୍ୟା ହେଲେ ଘାଇ ହେଉଛି ବା ବିଭିନ୍ନ ହେଉଛି, ନଦୀ ବନ୍ଧ ସୁରକ୍ଷା ମଧ୍ୟ ହେଇପାରୁନି, କୃଷିକି ପାଣି ଯାଇପାରୁନି। ଆଗେ କୃଷି ଇରିଗେସନ୍ ଗୋଟାଏ ଥିଲା, କୃଷି ଇରିଗେସନ୍ ସହ ସମନ୍ୱୟ ଥିଲା। ବର୍ତ୍ତମାନ କୃଷି ଅଲଗା, ଇରିଗେସନ୍ ଅଲଗା। ଇରିଗେସନ୍ ତା ମନ ବୋଲି କାମ କରିଦେଇଗଲା, କୃଷି କି ପାଣି। ଆମର ଗୋଟା ପ୍ରବାଦ ଅଛି, ନଦୀ ବନ୍ଧ ଭାଙ୍ଗି ବନ୍ୟା ହେଉଛି, କିନ୍ତୁ ଧାନ ମୂଳୁ ପାଣି ନିଗିରି ପଳାଉଛି। ତାର ଅର୍ଥ ଧନୀ ଧନୀ ହେଉଛନ୍ତି, ଗରିବ ଗରିବ ହେଉଛି। ଆଚ୍ଛା ଦେଖନ୍ତୁ, କିଛି ଦିନ ତଳେ ସମସ୍ତେ ବିଜେପି ସରକାର କେନ୍ଦ୍ରରେ ନଥିଲା, ରାଜ୍ୟରେ ନଥିଲା, ସେମାନେ କହୁଥିଲେ ଯେ କଂଗ୍ରେସ ଦେଶଟାକୁ ଖାଇଗଲା। ଆପଣ ବି ଜାଣିଥିବେ, କଂଗ୍ରେସ ଦେଶକୁ ବୁଡ଼େଇ ଦେଲା, ଆଜି 60 ବର୍ଷ ଶାସନ ଭିତରେ କିଛି ଦେଶ ପାଇଁ କରିନି, ରାଜ୍ୟ ପାଇଁ କିଛି କରିନି। ତାପରେ ଆସିଲେ ବିଜେଡ଼ି ସରକାର ଆସିଲେ, ବିଜେଡ଼ି ମଧ୍ୟ 24 ବର୍ଷ ଶାସନ କଲେ। ବିଜେପି ବାଲା କହିଲେ ଯେ ବିଜେଡ଼ି 24 ବର୍ଷରେ କିଛି କରିନି, ଓଡ଼ିଶାକୁ ଖାଇଗଲା, ନେଇଗଲା, ସବୁ ବୁଡ଼େଇ ଦେଲେ, ଜଗନ୍ନାଥ ଅମକ ସମକ ସବୁ ବିଭିନ୍ନ ପ୍ରକାର କଥା କହିକି ମଧ୍ୟ ବିଜେଡ଼ିକି ମଧ୍ୟ ବ୍ଲେମ୍ କରିଦିଆଗଲା। ବର୍ତ୍ତମାନ ବିଜେପି ବର୍ତ୍ତମାନ ସେ ଲୋକ ଲୋଭାଣିଆ ସବୁ କଥା କହି ବର୍ତ୍ତମାନ ଶାସନରେ ବସିଛି। ଲୋକ ମଧ୍ୟ ବହୁତ ପ୍ରକାର ଅସନ୍ତୁଷ୍ଟ ମନ ଭିତରେ ଗୋଟେ ଲୋକଙ୍କର ବା ଚାରିଆଡ଼େ ଓଡ଼ିଶା ସାରା ଲୋକ ମନ ଭିତରେ ଅସନ୍ତୁଷ୍ଟ ଯେ ବିଜେପି ସରକାର ମଧ୍ୟ ସନ୍ତୁଷ୍ଟ ନାହାନ୍ତି ବିଜେପି ସରକାର ଉପରେ। ତାହେଲେ କେଉଁ ସରକାର ଯେ ଓଡ଼ିଶା ହେଉ କି ଦେଶ ହେଉ ତାକୁ ଠିକ୍ ଭାବରେ ସୁଚାରୁ ରୂପେ ବା ସମସ୍ତଙ୍କ କଥା ମନ କଥାକୁ ବୁଝି ସମସ୍ତଙ୍କ ପାଇଁ ଏମିତି ଶାସନ କରିବ ଯେ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ଲୋକ ଆଧିରେ ସନ୍ତୁଷ୍ଟ ହୋଇପାରିବେ? ଗୋଟିଏ ସମସ୍ୟା, ମାଗଣା ଜିନିଷ ବନ୍ଦ ହେବାର ଆବଶ୍ୟକତା ଅଛି। ନିଶ୍ଚୟ। ନିଶ୍ଚିତ ମାଗଣା ଜିନିଷ ବନ୍ଦ ହେବାର ଆବଶ୍ୟକତା ଅଛି, କର୍ମ ନିଯୁକ୍ତିର ଆବଶ୍ୟକତା ଅଛି। ଏଇ ଗୋଟିଏ ଜିନିଷ ହେଲେ ସବୁ ସମସ୍ୟାର ସମାଧାନ ହେବ। ତାହା ସରକାର ବିଚାର କରିବାର ଆବଶ୍ୟକତା ଅଛି। ବହୁତ ବଢ଼ିଆ କଥା କହିଲେ ଯେ ବାସ୍ତବିକ ମଝିରେ ଗୋଟିଏ କଥା ଶୁଣାଯାଉଥିଲା ଯେ ଏକ ପରିବାର ଏକ ଚାକିରି। ତେଣୁ ପ୍ରତ୍ୟେକ ପରିବାରରୁ ନିଜର ଯୋଗ୍ୟତା ହିସାବରେ ସେ ଲୋକକୁ ଚାକିରି ଖଣ୍ଡିଏ ମିଳିବା ଦରକାର, ଚାହେ ସରକାରୀ ସ୍ତରରେ ହେଉ କି ବେସରକାରୀ ସ୍ତରରେ ହେଉ, କିନ୍ତୁ ପରମାନେଣ୍ଟ ହେବା ଦରକାର, ଯାହାକି ତା'ର ପରିବାର ସେ ଗୁଜାରଣ ମେଣ୍ଟାରଣ କରିପାରିବ। ଯଦି ସେ ଚାକିରି କରିବା ପାଇଁ ଅକ୍ଷମ ଅଛି ବା ରୋଜଗାର କରିବା ପାଇଁ ଅକ୍ଷମ, ତାକୁ ବିଜନେସ୍ କରିବା ପାଇଁ ତାକୁ ସ୍କିଲ୍ ଡେଭଲପମେଣ୍ଟ କରାଯାଇ, ତାକୁ ଟ୍ରେନିଂ ଦିଆଯାଇ, ତାକୁ ଲୋନ୍ ମାଧ୍ୟମରେ କମ୍ ଜିରୋ ଇଣ୍ଟରେଷ୍ଟରେ ତାକୁ ଲୋନ୍ ଦିଆଯାଉ ଏବଂ ସିଏ କମ୍ ସେ କମ୍ ବ୍ୟବସାୟ ବାଣିଜ୍ୟ କରି ତା ପରିବାରକୁ ଗୁଜାର ମେଣ୍ଟେନ କରି ପ୍ରତିପୋଷଣ କରିବ। କିନ୍ତୁ ବର୍ତ୍ତମାନ ଯେଉଁ ସମୟରେ ଆଜି ଗୋଟେ ଲୋନ୍ ପାଇଁ ଯାଆନ୍ତୁ ଆଜ୍ଞା, ଦେଖନ୍ତୁ ବ୍ୟାଙ୍କରେ ଲୋନ୍ ମିଳିବା ବଡ଼ କଷ୍ଟ, ମ୍ୟାନେଜର ମନା କରିଦେଉଛି। ସରକାରଙ୍କର ଅନେକ ସ୍କିମ୍ ଅଛି, ସେ ମୁଦ୍ରା ଲୋନ୍ ହେଲା କି ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲୋନ୍ ହେଲା, ଯେକୌଣସି ଲୋନ୍ ହେଲା, ସବୁ ଲୋନ୍ ଖାଲି କେବଳ କାଗଜପତ୍ରରେ। କିନ୍ତୁ ବାସ୍ତବିକ ଆମେ ଯଦି ମ୍ୟାନେଜର ସହିତ କଥାବାର୍ତ୍ତା କରିବା, ମ୍ୟାନେଜର କହୁଛି ଆଜ୍ଞା ସେମିତି ହେଇପାରିବନି। ମୋଦି କହିଦେଲେ କ'ଣ ହେବ? ମୋଦି କ'ଣ ପଇସା ଦେବେ? ଆମ ବ୍ୟାଙ୍କରେ ସେତିକି ଟ୍ରାଞ୍ଜାକ୍ସନ୍ ନାହିଁ, ଆମର ବ୍ୟାଙ୍କରେ ସେତିକି ତା'ର କାପାସିଟି ନାହିଁ, ଆମେ ଯେଉଁ ଲୋକଙ୍କୁ ଲୋନ୍ ଦେଇଛୁ ସେ ଲୋକ ଆମ ରିକଭରି କରିପାରୁନୁ। ଏମିତିଆ ପରିସ୍ଥିତିରେ ପ୍ରତ୍ୟେକ ବ୍ୟାଙ୍କ ଚାଲିଛି। ତେଣୁ ବ୍ୟାଙ୍କ ମ୍ୟାନେଜର ମାନେ ତାଙ୍କ ଲୋକ ଦେଖିକି ତାଙ୍କର ଯେଉଁମାନେ ଚିହ୍ନା ପରିଚୟ ତାଙ୍କୁ ଯିଏ ସପୋର୍ଟ କରୁଛନ୍ତି ବା ସିଏ ଯାହାକୁ ଭଲ ପାଉଛନ୍ତି ତାଙ୍କୁ ହିଁ ଦେଉଛନ୍ତି। ସାଧାରଣ ଲୋକ ଜଣେ ଯାଇକି ବ୍ୟାଙ୍କରେ ଯାଇ ଲୋନ୍ ଆପ୍ଲାଏ କରିବ, ସେ କ୍ରାଇଟେରିଆ ଯାହା ଯାହା କ୍ରାଇଟେରିଆ ଅଛି ସେ କ୍ରାଇଟେରିଆ ଦେଖିକି ସେ କ୍ୟାନସଲ୍ କରିଦେବେ, ଆପଣ ପାଇବା ପାଇଁ କୌଣସି ପ୍ରକାର ଯୋଗ୍ୟ ହେଇପାରିବେ ନାହିଁ। ତେଣୁ ସରକାରଙ୍କର ଘୋଷଣା ତ ଅନେକ ଅଛି, କିନ୍ତୁ ବାସ୍ତବିକ ଗୋଟେ ଲୋକ ସରକାରଙ୍କର ସେ ସୁବିଧାରୁ ବଞ୍ଚିତ ହେଇକି ରହୁଛି। କାହିଁକି ନା ସେ ସୁବିଧାରେ ସେ କ୍ୱାଲିଫାଏ କରିପାରିବ ନାହିଁ। ଆଜି ଦେଖନ୍ତୁ ଯେଉଁ ପ୍ରକାର ଚାଲିଛି, ଓଡ଼ିଶା ନୁହେଁ ପୁରା ଦେଶ ସାରା ଯେଉଁ ପ୍ରକାର ଚାଲିଛି, ଗୋଟେ ସାଧାରଣ ଲୋକ ଚଳିବା କଷ୍ଟକର। ଡାଲି ତେଲ ଲୁଣ କତରୁ ଆରମ୍ଭ କରି ସବୁ ପ୍ରକାର ଆଜି ଗୋଟେ ପରିବାରକୁ ମେଣ୍ଟେନ୍ କରିବା ବଡ଼ କଷ୍ଟକର।